ग्राहक प्रथम ଏହି ନୀତିକୁ ଆଧାର କରି ସ୍କୋଡା ଅଟୋ ଇଣ୍ଡିଆ ନିଜର ନେଟୱାର୍କ ବିସ୍ତାରକୁ ଜୋରଦାର କରିଛି। ଆଜି ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଦୁଇଟି ନୂଆ ଟଚ୍ ପଏଣ୍ଟ ଉଦ୍ଘାଟନ ହୋଇଛି। ଏହି ଦୁଇଟି ସେଲ୍ସ ଏବଂ ସର୍ଭିସ ସେଣ୍ଟର ଇମ୍ପେରିଆଲିଟି ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପ୍ରଚଳିତ ହେବ। ଏହି ନୂତନ ପ୍ରତିଷ୍ଠାନ ସହିତ ଓଡ଼ିଶାରେ ସ୍କୋଡା ଅଟୋ ଇଣ୍ଡିଆର ମୋଟ 6ଟି ଟଚ୍ ପଏଣ୍ଟ ସେଣ୍ଟର ହୋଇଛି ଓ ଭୁବନେଶ୍ୱରରେ ଏହା ତୃତୀୟ। ଏହି ପଦକ୍ଷେପ ପୂର୍ବ ଭାରତରେ ସ୍କୋଡା ଅଟୋ ଇଣ୍ଡିଆର ନେଟୱାର୍କକୁ ବିସ୍ତାରକୁ ଆଗକୁ ନେଇଛି। 4250 ବର୍ଗଫୁଟ ଅଞ୍ଚଳରେ 6ଟି ଗାଡ଼ି ପ୍ରଦର୍ଶନ ପାଇଁ ନିର୍ଦ୍ଧାରିତ ସ୍ଥାନ ସହିତ ସର୍ଭିସ ଏବଂ ସ୍ପେୟାର୍ସ ପାଇଁ ଅତ୍ୟାଧୁନିକ ଡିଜାଇନ ଅନୁଯାୟୀ ନିର୍ମାଣ ହୋଇଛି ଏହି ଟଚ୍ ପଏଣ୍ଟ ସେଣ୍ଟର। ଏହି ଉଦ୍ଘାଟନ ସମୟରେ ସ୍କୋଡା ଅଟୋ ଇଣ୍ଡିଆର ବ୍ରାଣ୍ଡ ଡାଇରେକ୍ଟର ଆଶିଷ ଗୁପ୍ତା କହିଥିଲେ ଯେ ଭୁବନେଶ୍ୱର ଓ ଓଡ଼ିଶା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବଜାର। ଏହି ନୂତନ ଟଚ୍ ପଏଣ୍ଟ ସେଣ୍ଟର ଆମ ଦେଶବ୍ୟାପୀ ନେଟୱାର୍କ ବିକାଶର ଏକ ପ୍ରମାଣ। ଏହା ଗ୍ରାହକଙ୍କୁ ଉତ୍କୃଷ୍ଟ ସେଲ୍ସ ଓ ଆଫ୍ଟର ସେଲ୍ସ ଅନୁଭବ ଦେବା ଆମର ପ୍ରତିବଦ୍ଧତାକୁ ପ୍ରମାଣିତ କରିବ। ଇମ୍ପେରିଆଲିଟି ପ୍ରାଇଭେଟ ଲିମିଟେଡ୍ରେ ଡିଲର ପ୍ରିନ୍ସିପାଲ ଅବିନାଶ ସାମଲ କହିଥିଲେ ଯେ ସ୍କୋଡା ଗୁଣବତ୍ତା ଗ୍ରାହକ ସେବା ପାଇଁ ପରିଚିତ। ଭୁବନେଶ୍ୱରରେ ଏହି ନୂଆ ସୁବିଧା ସହ ଆମ ସ୍କୋଡା ଅଟୋ ଇଣ୍ଡିଆର ବ୍ରାଣ୍ଡ ପାଇଁ ଗର୍ବିତ। ଆଗାମୀ ଦିନରେ ଆଉ ଅଧିକ ଓ ଉନ୍ନତ ଗ୍ରାହକ ସେବା ଦେବା ପାଇଁ ଆମେ ସର୍ବଦା ପ୍ରତିବଦ୍ଧ। ସ୍କୋଡା ଅଟୋ ଇଣ୍ଡିଆର କୁଶାକ, ସ୍କାବିଆ, କୋଡିଅକ୍ ଓ ଇନିଆକ୍ ପରି ଲୋକପ୍ରିୟ ଗାଡ଼ି ଏଠାରେ ଉପଲବ୍ଧ। ଗ୍ରାହକମାନେ ଅନେକ ଆଫ୍ଟର ସେଲ୍ସ ପ୍ରୋଗ୍ରାମ, ସୁପର କେୟାର, ଏକ୍ସଟେଣ୍ଡେଡ୍ ୱାରେଣ୍ଟି, ଭ୍ୟାଲ୍ୟୁ ସର୍ଭିସ ପ୍ଲାନ୍ ପରି ସୁବିଧା ଉପଭୋଗ କରିପାରିବେ। ଏବେ ସ୍କୋଡା ଅଟୋ ଇଣ୍ଡିଆର 300ରୁ ଅଧିକ ଟଚ୍ ପଏଣ୍ଟ 176ଟି ସହରରେ ବ୍ୟାପିଛି, ଯାହା ଦେଶରେ ଗ୍ରାହକ ସମ୍ପର୍କ ବୃଦ୍ଧିରେ ମୂଳ ଭୂମିକା ଗ୍ରହଣ କରିଛି। ରିପୋର୍ଟ ATV ଓଡ଼ିଶା ଲାଇଭ୍।